बड़ ओषारे काहेकि बाबा धबलेश्वर को पूजा करा जाए? बड़ ओषार ना एमिति कौन पाई हेछि? ता ना बड़ ओषा ही काहेकि रखागला? बड़ ओषा ओडिसा रे केबेठु आरंभ करा जायतिला? बड़ ओषारे कौन पूजा करा जाए? केमिति पूजा करा जाए? एमिति सब प्रश्नर उत्तर पाइबा पई ए वीडियो को देखिबे, जमा भी स्किप करिबेनी, पूरा लास्ट जाके देखिबे। सब प्रश्नर उत्तर आपण मानको वीडियो रा एंड सुद्धा मु भाबुची मिल जायतिबो। चैनल रे जदि नुआ थिबे मो चैनल को सब्सक्राइब कर देबे। आ हां, वीडियो टी जदि भल लागे सांग मानक सहित शेयर करिबे और कमेंट करी मते निश्चय जणाइबे आपण को रिलेटेड वीडियो देखिबा पई चाहू। ଆମ ଓଡ଼ିଶାରେ ପାଳନ କରାଯାଉଥିବା ପର୍ବପର୍ବାଣି ମଧ୍ୟରେ ବଡ଼ ଓଷା ଅନ୍ୟତମ। ବଡ଼ ଓଷା କେଉଁ ତିଥିରେ ପାଳନ କରାଯାଏ ସେଇଟା କ'ଣ ଆପଣ ଜାଣିଛନ୍ତି? ତ୍ରୟୋଦଶୀ ମିଶ୍ରିତ ଚତୁର୍ଦ୍ଦଶୀ ମାନେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ମିଶ୍ରିତ ଚତୁର୍ଦ୍ଦଶୀ ଦିନ ବଡ଼ ଓଷା ପାଳନ କରାଯାଇଥାଏ। ଆଉ ଏ ଓଷାର ନାଁ ଏମିତି କାହିଁକି ହେଇଛି? ଓଡ଼ିଶାରେ ପ୍ରଥମେ ବଡ଼ ଓଷା କିଏ ଆରମ୍ଭ କରିଥିଲେ ସେଇ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି? ଉତ୍କଳର ଜଣେ ରାଜା ଥିଲେ ପ୍ରତ୍ୟୁତ୍ପତ୍ତି। ଥରେ ସିଏ ତାଙ୍କ ରାସ୍ତାରେ ଯିବା ବାଟରେ ଜଣେ ସନ୍ନ୍ୟାସୀଙ୍କୁ ଭେଟିଲେ। ଆଉ ସେ ସନ୍ନ୍ୟାସୀ କିଛି ପୁଷ୍ପ ଧରି ମହାଦେବ ମନ୍ଦିରକୁ ଯାଉଥିଲେ। ଆଉ ସେ ତାଙ୍କୁ ସେଠାରେ ଅଟକେଇ ସେ ଫୁଲ ତାଙ୍କୁ ମାଗିଥିଲେ, କାରଣ ତାଙ୍କୁ ସେ ଫୁଲ ବହୁତ ସୁନ୍ଦର ଦେଖାଯାଉଥିଲା। ସେ ଚାହୁଁଥିଲେ କି ସେ ଫୁଲକୁ ନେଇକି ତାଙ୍କ ପତ୍ନୀକୁ ଉପହାର ଦେବେ ବୋଲି। କିନ୍ତୁ ଋଷି ସେ ଜିନିଷକୁ ବା ସେ ଫୁଲକୁ ଦବାକୁ ମନା କରିଦେଲେ, କାରଣ ସେ କହିଲେ କି ଏସବୁ ମୁଁ ଭଗବାନଙ୍କ ପୂଜା ପାଇଁ ବା ମହାଦେବଙ୍କ ପୂଜା ପାଇଁ ନେଇକି ଯାଉଛି। କିନ୍ତୁ ଯେତେବେଳେ ସନ୍ନ୍ୟାସୀ ତାଙ୍କୁ ମନା କଲେ, ରାଜା ତାଙ୍କଠୁ ଜୋର ଜବରଦସ୍ତି କରି ସେ ଫୁଲକୁ ଛଡ଼େଇ ନେଇଥିଲେ। ଆଉ ସେଇ ସମୟରେ ସେ ସନ୍ନ୍ୟାସୀ କ୍ରୋଧିତ ହୋଇ ତାଙ୍କୁ ଅଭିଶାପ ଦେଇଥିଲେ କି ଯେମିତି ଏ ଫୁଲକୁ ତମେ ତୁମ ପତ୍ନୀଙ୍କୁ ଅର୍ପଣ କରିବ, ସେତେବେଳେ ତୁମେ କୁଷ୍ଠ ରୋଗରେ ପୀଡ଼ିତ ହବ। ରାଜା ସେ ସବୁକୁ ହେୟ ଜ୍ଞାନ କରି ସେଠାରୁ ଚାଲି ଯାଇଥିଲେ। କିନ୍ତୁ ପରେ ଋଷିଙ୍କର ଅଭିଶାପ ତାଙ୍କ ଉପରେ ପଡ଼ିଥିଲା ଆଉ ସେ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ସେତେବେଳେ ତାଙ୍କର ପତ୍ନୀ ରାଜାଙ୍କୁ ଏହି ରୋଗରୁ ମୁକ୍ତି ଦେବା ପାଇଁ ଗୋଟେ ବ୍ରତ ରଖିଥିଲେ। ଆଉ ସେଇ ବ୍ରତଟିର ନାଁ ହେଉଛି ବଡ଼ ଓଷା। ତାଙ୍କ ପତ୍ନୀ ସେତେବେଳେ ଆଠଗଡ଼ ସ୍ଥିତ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ଏହି ବ୍ରତ ରଖି ସେଇଠାରେ ପୂଜାର୍ଚ୍ଚନା କରି ତାଙ୍କ ସ୍ୱାମୀଙ୍କୁ ଏତେ ବଡ଼ ରୋଗରୁ ମୁକ୍ତି ଦେଇଥିଲେ। ସେଇଥିପାଇଁ ହିଁ ବଡ଼ ଓଷା ଦିନ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାର ବା ତାଙ୍କ ପୀଠରେ ଯାଇକି ପୂଜା କରିବାର ବିଧି ରହିଛି। ସେଇଥିପାଇଁ ହିଁ ଆମେ ବଡ଼ ଓଷା ଦିନ ଧବଳେଶ୍ୱରଙ୍କୁ ହିଁ ପୂଜା କରୁ। ଶିବଙ୍କର ଏତେ ସାରା ମନ୍ଦିର ଥିଲେ ବି ସେଇଥିପାଇଁ ମହାଦେବଙ୍କର ଧବଳେଶ୍ୱର ପାଖରେ ଥିବା ପୀଠକୁ ଅଧିକ ପ୍ରାଧାନ୍ୟତା ମିଳିଛି। ଯେହେତୁ ରାଣୀ ଏତେ ବଡ଼ ରୋଗରୁ ତାଙ୍କ ସ୍ୱାମୀଙ୍କୁ ବଞ୍ଚେଇ ପାରିଥିଲେ ଏଇ ଓଷା କରି, ଯେହେତୁ ତାଙ୍କ ସ୍ୱାମୀ ଗୋଟେ ବଡ଼ ରୋଗରୁ ମୁକ୍ତି ପାଇଥିଲେ, ତ ଏଇ ଓଷାଟିର ନାଁ ହେଉଛି ବଡ଼ ଓଷା। ଆଉ ଏ ଓଷାଟି ବହୁତ କଠିନ ହେଇଥାଏ ଆଉ ଅଧିକ ସମୟ ଧରି କରିବାକୁ ପଡ଼େ। ସବୁ ଓଷା ଭିତରେ ଏହା ବଡ଼ ହେଇଥିବାରୁ ଆର ନାଁ ରଖାହେଇଛି ବଡ଼ ଓଷା। ଏଇ ତ ହେଇଗଲା ବଡ଼ ଓଷାକୁ ନେଇକି କାହାଣୀ, ଯୋଉଟା ଆମେମାନେ ଆମ ପୂର୍ବପୁରୁଷମାନଙ୍କ ଠାରୁ ଶୁଣି ଆସିଛୁ ବା ବଡ଼ ଓଷାର ପୁସ୍ତକରେ ମଧ୍ୟ ଏମିତି କିଛି ଲେଖା ଅଛି। କିନ୍ତୁ ବଡ଼ ଓଷା ଦିନ କ'ଣ ବିଧି ରହିଛି, କେମିତି ପୂଜାର୍ଚ୍ଚନା କରାଯାଏ, ଆସନ୍ତୁ ସେ ବିଷୟରେ ଜାଣିବା। ସମସ୍ତ ବ୍ରତଧାରୀ ନିର୍ଜଳା ଉପବାସ କରନ୍ତି। ନିର୍ଜଳା ଉପବାସ କରି ମନ୍ଦିରରେ ଗଜହାଣ୍ଡି ବସେଇବାର ବିଧି ରହିଛି। କିନ୍ତୁ ଏ ଗଜହାଣ୍ଡି କ'ଣ, ତା ଦେହରେ ଥାଏ କ'ଣ? ଗଜହାଣ୍ଡି ବ୍ରାହ୍ମଣଙ୍କ ଦ୍ୱାରା ବସାଯାଏ ମନ୍ଦିରରେ, ଯେମିତିକି ଧବଳେଶ୍ୱର ମନ୍ଦିରରେ। ଆଉ ତା ଭିତରେ ଥାଏ ଗଜ। ଗଜ ମାନେ ହେଲା ଆମର ଚାଉଳ ଚୂନାରେ ପ୍ରସ୍ତୁତ ମଣ୍ଡା ପିଠା, ଯାହାକି ସେବାୟତମାନଙ୍କ ଦ୍ୱାରା ହିଁ ବନାଯାଇଥାଏ। ଆଉ ସେବାୟତ ଆଉ ତାଙ୍କ ପରିବାର ଲୋକମାନେ ନୂଆ ଚାଉଳର ଚୂନା ତିଆରି କରି ତା ଦେହରେ ପଞ୍ଚପୁର, ଯେମିତିକି ନଡ଼ିଆ, ଛେନା, ଗୁଡ଼, ମୁଗ ଏମିତି ପଞ୍ଚପୁର ବିଶିଷ୍ଟ ପୁର ଦେଇ ମଣ୍ଡା ପିଠା ତିଆରି କରନ୍ତି। ଆଉ ଗୋଟେ ହାଣ୍ଡିରେ 14ଟି ପିଠା ଥାଏ। ତା ସହିତ ଅଟକାଳି ବା ଘୃତ ପୂଜା କରିବାର ମଧ୍ୟ ବିଧି ରହିଛି। ଏସବୁ ଜିନିଷକୁ ହାଣ୍ଡିରେ ରଖି ଏଟାକୁ ଭଗବାନଙ୍କ ମନ୍ଦିରରେ ବସାଯାଏ, ବ୍ରାହ୍ମଣଙ୍କ ଦ୍ୱାରା ବସାଯାଏ। ତାପରେ ସେଟା ଭୋଗ ଲାଗେ। ଭୋଗ ଲାଗିବାର ପ୍ରକୃତ ସମୟ କ'ଣ ଆପଣ ଜାଣିଛନ୍ତି? ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧି ମୁହୂର୍ତ୍ତ ବା ମଝି ସମୟରେ ହିଁ ଏହି ଭୋଗଟି ଲାଗିଥାଏ। ଆଉ ଗାଁ ମାନଙ୍କରେ ତ ଗଜ ବସାଇବାର ବିଧି ନଥାଏ। ଗାଁ ମାନଙ୍କରେ ଯୋଉମାନେ ବି ଓଷା କରନ୍ତି ବା ବଡ଼ ଓଷା କରନ୍ତି, ସେମାନେ ପଣା ହାଣ୍ଡି ବସେଇଥାନ୍ତି ଠାକୁରଙ୍କ ମନ୍ଦିରରେ। ପଣା ହାଣ୍ଡିରେ ଏମିତି ଛେନା, ନଡ଼ିଆ, କ୍ଷୀର, ଘିଅ ଏମିତି ବହୁତ କିଛି ଜିନିଷ ଥାଏ, ଯାହାଦ୍ୱାରା ସେମାନେ ପଣା ପ୍ରସ୍ତୁତ କରନ୍ତି। ଆଉ ଭୋଗ ଲାଗି ସାରିଲା ପରେ ସେ ପଣାକୁ ଗାଁ ଭିତରେ ବଣ୍ଟାଯାଏ। ଏମିତି କିଛି ହେଉଛି ବଡ଼ ଓଷାର ବିଧି। ଆଉ ଏମିତି ହିଁ କିଛି ବଡ଼ ଓଷା ପାଳନ କରାଯାଏ। ଏହା ହିଁ ଥିଲା ବଡ଼ ଓଷା ବିଷୟରେ କିଛି ତଥ୍ୟ। ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ହର ହର ମହାଦେବ।